ଓଡ଼ିଆ ଜିକେ ଫର୍ ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପ୍ସନ୍ ଏ ଇନ୍ଦିରା ଗାନ୍ଧୀ, ଅପ୍ସନ୍ ବି ନରେନ୍ଦ୍ର ମୋଦି, ଅପ୍ସନ୍ ସି ଜବାହରଲାଲ ନେହେରୁ, ଅପ୍ସନ୍ ଡି ରାଜୀବ ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ଜବାହରଲାଲ ନେହେରୁ। ଦୁଇ ନମ୍ବର ପ୍ରଶ୍ନ, ଭାରତର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଅପ୍ସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ, ଅପ୍ସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପ୍ସନ୍ ସି ମହାତ୍ମା ଗାନ୍ଧୀ, ଅପ୍ସନ୍ ଡି ଡକ୍ଟର ବି ଆର୍ ଆମ୍ବେଦକର। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତିନି ନମ୍ବର ପ୍ରଶ୍ନ, ତାଜମହଲ କେଉଁଠାରେ ଅବସ୍ଥିତ? ଅପ୍ସନ୍ ଏ ନ୍ୟୁଦିଲ୍ଲୀ, ଅପ୍ସନ୍ ବି କୋଲକାତା, ଅପ୍ସନ୍ ସି ଆଗ୍ରା, ଅପ୍ସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ଆଗ୍ରା। ଚାରି ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଅଧିକ ଧାନ ଉତ୍ପାଦନ କରେ? ଅପ୍ସନ୍ ଏ ପଶ୍ଚିମବଙ୍ଗ, ଅପ୍ସନ୍ ବି ଓଡ଼ିଶା, ଅପ୍ସନ୍ ସି ବିହାର, ଅପ୍ସନ୍ ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଏ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଯିଏକି ଭାରତରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରେ। ପାଞ୍ଚ ନମ୍ବର ପ୍ରଶ୍ନ, ଭାରତରେ କେଉଁ ଫସଲ ଅଧିକ ଚାଷ କରାଯାଏ? ଅପ୍ସନ୍ ଏ ମକା, ଅପ୍ସନ୍ ବି ଗହମ, ଅପ୍ସନ୍ ସି ଧାନ, ଅପ୍ସନ୍ ଡି ସୋରିଷ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ଧାନ। ଭାରତରେ ସବୁଠାରୁ ଧାନ ଚାଷ ଅଧିକ କରାଯାଏ। ଛଅ ନମ୍ବର ପ୍ରଶ୍ନ, ପନିପରିବା ଖାଇଲେ ଆମ ଶରୀରକୁ କେଉଁ ଭିଟାମିନ୍ ମିଳେ? ଅପ୍ସନ୍ ଏ ଭିଟାମିନ୍ ଏ, ଅପ୍ସନ୍ ବି ଭିଟାମିନ୍ ସି, ଅପ୍ସନ୍ ସି ଭିଟାମିନ୍ ବି, ଅପ୍ସନ୍ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଏ ଭିଟାମିନ୍ ଏ। ସାତ ନମ୍ବର ପ୍ରଶ୍ନ, ଗାଈ କେଉଁ ଦେଶର ଜାତୀୟ ପଶୁ? ଅପ୍ସନ୍ ଏ ପାକିସ୍ତାନ, ଅପ୍ସନ୍ ବି ବାଂଲାଦେଶ, ଅପ୍ସନ୍ ସି ନେପାଳ, ଅପ୍ସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ନେପାଳ। ଗାଈ ନେପାଳର ଜାତୀୟ ପଶୁ। ଆଠ ନମ୍ବର ପ୍ରଶ୍ନ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପ୍ସନ୍ ଏ 106 ଖଣ୍ଡ, ଅପ୍ସନ୍ ବି 243 ଖଣ୍ଡ, ଅପ୍ସନ୍ ସି 206 ଖଣ୍ଡ, ଅପ୍ସନ୍ ଡି 306 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି 206 ଖଣ୍ଡ। ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଅଛି। ନଅ ନମ୍ବର ପ୍ରଶ୍ନ, ଛୋଟ ଶିଶୁ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପ୍ସନ୍ ଏ 300 ଖଣ୍ଡ, ଅପ୍ସନ୍ ବି 243 ଖଣ୍ଡ, ଅପ୍ସନ୍ ସି 206 ଖଣ୍ଡ, ଅପ୍ସନ୍ ଡି 306 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଏ 300 ଖଣ୍ଡ। ଗୋଟିଏ ଛୋଟ ଶିଶୁ ଶରୀରରେ 300 ଖଣ୍ଡ ହାଡ଼ ଥାଏ। ଦଶ ନମ୍ବର ପ୍ରଶ୍ନ, ପ୍ରଥମେ ଧାନ କେଉଁ ଦେଶରେ ଚାଷ କରାଯାଇଥିଲା? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ରୁଷିଆ, ଅପ୍ସନ୍ ସି ପାକିସ୍ତାନ, ଅପ୍ସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଡି ଚୀନ। ପ୍ରଥମେ ଧାନ ଚୀନରେ ଚାଷ କରାଯାଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।